ବିଧାୟକ ପ୍ରଭାତ ବିଶ୍ୱାଳ କୁ ଗିରଫ କରନ୍ତୁ ଦାବି ରଖିବୁ ନା ଦାବି ତ ରଖିବେ ଦାବି ରଖିକି ଆମେ ଧାରଣାରେ ବସିବୁ କୋଉଠି ବସିବୁ ଆପଣ କହୁନାହାନ୍ତି କୋଉଠି ବସିବୁ ଆପଣ ଆମେ ରାସ୍ତାରେ ବସିବୁ ଆମେ ବସିବୁ ଥାନାଗରେ ଆପଣ ଆମକୁ ଗିରଫ କରୁଛନ୍ତି ନା ସାର୍ ଆପଣ ଯାହା ଚାହିଁବେ କ'ଣ ମୁଁ ତା କରିବି ଆଧାର ସେମାନଙ୍କୁ ଗିରଫ କଲେ ଜନତାଙ୍କ ପ୍ରତିନିଧି ଆମେ କୋଉଠୁ ଆପଣଙ୍କୁ ଦେବେ ନା ସାର୍ ଆମର ପୁରା ଅଧିକାର ଅଛି ଜନତାଙ୍କର ଜଣେ ଗୋଟେ କେସ୍ କଲେ ପୋଲିସ ଆମେ ତ କହିଲେ ଆପଣ ସାର୍ ମୁଁ କହିସାରିଛି ସାର୍ ଆପଣଙ୍କ କଥାରେ ଆମେ ସମ୍ପୂର୍ଣ୍ଣ ଏକମତ ଆମର ପ୍ରଶାସନିକ କ'ଣ ପ୍ରଶ୍ନ କରିବାର ଅଧିକାର ନାହିଁ ଆମେ ତ ଆପଣଙ୍କୁ ପଚାରୁଛୁ ସାର୍ ଏ ସମୟରେ ଆଟଲିଷ୍ଟ ଏ ସମୟରେ ପ୍ରଶାସନ କ'ଣ ଏତେ ଏମର୍ଜେନ୍ସି ଆବଶ୍ୟକତା ପଡ଼ିଗଲା ଶହ ଶହ ଲୋକ ଦେଖନ୍ତୁ ଗତ ଦୁଇ ଦିନ ଧରି ଯେଉଁ କଟକ ସହରର ଚୌଦ୍ୱାର କଟକର ବିଧାୟକ ଏବଂ ପୂର୍ବତନ ବିଧାୟକ ଏବଂ ପ୍ରଶାସନ ଭିତରେ ଯେଉଁ ଯୁଦ୍ଧ ଚାଲିଛି ଶୀତଳ ଯୁଦ୍ଧ ଚାଲିଛି ବାଲିସାହିରେ ଯେଉଁ ବିସ୍ଥାପିତ ମାନଙ୍କୁ କାଳବୈଶାଖୀ ସମୟରେ ତାଙ୍କର ଘରଦ୍ୱାର ଭାଙ୍ଗିଲା ଆହୁରି ପ୍ରତିବାଦରେ ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ଆସିଛୁ ଆମେ ଆମର ଦାବି କେଉଁ ପରିସ୍ଥିତିରେ କେଉଁ ବିଶେଷ ପରିସ୍ଥିତିରେ କଟକ ଜିଲ୍ଲା ପ୍ରଶାସନ ଛତ୍ରବଜାର ଅଞ୍ଚଳରେ ରହୁଥିବା ବିସ୍ଥାପିତ ଶହ ଶହ ଲୋକମାନଙ୍କୁ ସ୍ଥାୟୀ ସମାଧାନ ନ କରି ସ୍ଥାୟୀ ଘର ନ ଦେଇକି କାହିଁକି ଅସ୍ଥାୟୀ ଭାବରେ ସେଠି ଘର ଟେଣ୍ଟ ବାନ୍ଧିକି ଦିଆଗଲା ଏବଂ କେଉଁ ପରିସ୍ଥିତିରେ ଯେତେବେଳେ କାଳବୈଶାଖୀର ତାଣ୍ଡବ ଲୀଳା ଚାଲିବ ବୋଲି ରାଜ୍ୟ ପ୍ରଶାସନ ସୂଚନା ଦେଉଛି ତେଣୁ କଟକ ପ୍ରଶାସନ କାହିଁକି ଚେତିଲା ନାହିଁ କଟକ ପ୍ରଶାସନ କାହା ସ୍ୱାର୍ଥରେ ଏତେ ଯୁଦ୍ଧକାଣ୍ଡ ଭିତରେ ସେମାନଙ୍କୁ ସେଠି ଛାଡ଼ିଲା ରଖିଲା ଏବଂ ଟେଣ୍ଟରେ ରଖିବାକୁ ଦେଲା ଯେଉଁଠି ପ୍ରଶାସନ ଜାଣିଥିଲା ଯେ ଏତେ ବଡ଼ କାଳବୈଶାଖୀ ଆସୁଛି ଟେଣ୍ଟରେ ରହିପାରିବେ ନାହିଁ ଯେଉଁ ଲୋକମାନେ ବସ୍ତି ବାସିନ୍ଦାମାନେ ସେ ଟେଣ୍ଟରେ ରହିଥିଲେ ଟେଣ୍ଟ ଭାଙ୍ଗିବାରୁ ସେମାନେ ଆହତ ହୋଇଛନ୍ତି ତାଙ୍କର ପରିବାରର ଜୀବନ ସୁରକ୍ଷା ପାଇଁ ସେମାନେ ପୋଲିସ ପ୍ରଶାସନ ସହିତ ଆତ୍ମସୁରକ୍ଷା ପାଇଁ ଲଢ଼େଇ କରିଥିଲେ ଏବଂ ଆତ୍ମସୁରକ୍ଷା ପାଇଁ ଯେତେବେଳେ ଲଢ଼େଇ କରିଥିଲେ ପୋଲିସ ସାଙ୍ଗରେ ତାଙ୍କର ଗଣ୍ଡଗୋଳ ହୋଇଥିଲା ଏବଂ ପୋଲିସ ବନ୍ଧୁମାନେ ବି ଆହତ ହୋଇଥିଲେ ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ ପ୍ରଶାସନକୁ ପ୍ରଶାସନର ସ୍ପଷ୍ଟୀକରଣ ଦିଅନ୍ତୁ ଜିଲ୍ଲାପାଳ ଏବଂ କମିଶନର କେଉଁ ପରି ବିଶେଷ ପରିସ୍ଥିତି ଉପୁଜିଲା କି ସେମାନଙ୍କୁ ସ୍ଥାୟୀ ସମାଧାନ ନ କରି ସ୍ଥାୟୀ ଥଇଥାନ ନ କରି କାହିଁକି ତାଙ୍କୁ ନେଇକି ଟେମ୍ପରାରୀ ସେଠି ରଖାଯାଇଥିଲା।